ଧୀର ଭାଇ ପ୍ରକୃତ ପକ୍ଷେ ଆମ ଦଳର ଜଣେ ବରିଷ୍ଠ ନେତା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଥିଲେ, କିନ୍ତୁ ଓଡ଼ିଶାର କଳାକାର ଜଗତର ଜଣେ ଅମ୍ଳାନ ପ୍ରତିଭା ଥିଲେ। ତାଙ୍କର ଇଏ ଅସମୟରେ ଇଏ କଳା ଜଗତରୁ ବିଦାୟ ନେବା ଏବଂ ଇହ ଜଗତରୁ ବିଦାୟ ନେବା ପ୍ରକୃତ ଅତ୍ୟନ୍ତ ଦୁଃଖଦାୟକ, ଆମ ସମସ୍ତଙ୍କୁ ଦୁଃଖିତ କରିଛି। ପ୍ରଭୁ ଜଗନ୍ନାଥ ତାଙ୍କର ଅମର ଆତ୍ମାର ସଦ୍ଗତି ପ୍ରତି କରନ୍ତୁ ଏବଂ ତାଙ୍କ ପରିବାରକୁ ଏ ସମୟରେ ଶକ୍ତି ପ୍ରଦାନ କରନ୍ତୁ ଏ ସମୟକୁ ବିତେଇବା ପାଇଁ। ସେ ଗୋଟେ ମଣିଷ ପରି ମଣିଷ ଥିଲେ, ଏତେ ସ୍ନେହୀ ଥିଲେ, ବ୍ୟକ୍ତିଗତ ଭାବରେ ମୋତେ ଏତେ ଭଲ ପାଉଥିଲେ ଏବଂ ଏତେ ଭଲ ମଣିଷଟିଏ ଥିଲେ। ସବୁବେଳେ ହସ ହସ ଆଉ ସବୁବେଳେ ମନ ଭିତରେ କଳାକାରର ଯେଭଳି ସମାଜରେ ମଧ୍ୟ ସେ ସେଇଭଳି ଭାବରେ ନିଜ ଜୀବନକୁ ଅତିବାହିତ କରିଛନ୍ତି। କେବେ ତାଙ୍କ ଭିତରେ ଏତେ ସ୍ନେହ ଶ୍ରଦ୍ଧା ଆମେ ପାଇଛୁ, ଏ ଆମ ପାଇଁ ବ୍ୟକ୍ତିଗତ କ୍ଷତି ହେବ ଆଉ ସବୁଦିନ ମନେ ରହିବ। ସେ ସବୁବେଳେ ତାଙ୍କର କଥା ନାଗରିକ, ତାଙ୍କ କଥା ସରଳ ଏବଂ ସାଧାରଣ ଲୋକଙ୍କର ଜୀବନ ସେ ନିଅନ୍ତି ଏବଂ ଏତେ ସୁନ୍ଦର ଭାବରେ ତାଙ୍କର କଥା ରଖନ୍ତି, ଇଏ ଅତି ସମାଜର ଅତି ତଳସ୍ତରର ଲୋକଙ୍କର ମଧ୍ୟ ହୃଦୟ ଜିଣି ନିଅନ୍ତି। ଇଏ ତାଙ୍କର ବିଶେଷତା ଥିଲା।